ଗାଁଙ୍କ ପଛରେ ରହିଛି ଏକ ରୋଚକମୟ କାହାଣୀ ଯାହା ଏଠିକାର ସ୍ଥାନୀୟ ବାସିନ୍ଦା ଜାଣିଛନ୍ତି, ଅନେକଙ୍କୁ ମଧ୍ୟ ସେମାନେ କହିବାର ଶୁଣାଯାଏ। ତାହେଲେ ଆସନ୍ତୁ ଆଜି ସେହି କାହାଣୀ ବିଷୟରେ ଜାଣିବା। ଲୋକକଥା ଅନୁସାରେ ଗୁପ୍ତେଶ୍ୱର ମହାପ୍ରଭୁ କେଜାଣି କେଉଁ କାଳୁ ପ୍ରଭୁ ଶ୍ରୀରାମଙ୍କ ବନବାସ ସମୟରୁ ସ୍ଥାପିତ ହୋଇ ପ୍ରଭୁ ରାମଙ୍କ ଦ୍ୱାରା ପୂଜା ପାଇ ଆସୁଥିଲେ, କିନ୍ତୁ କାଳକ୍ରମେ ଗୁପ୍ତେଶ୍ୱର ବାବା ଲୁକାୟିତ ଅବସ୍ଥାରେ ରହିଗଲେ। ହଜାର ହଜାର ବର୍ଷ ପରେ ଜୟପୁର ରାଜାଙ୍କ ଶାସନ ସମୟରେ ଥରେ ମହାରାଜା ନିଜ ରାଜ୍ୟର ଘଞ୍ଚ ଜଙ୍ଗଲରେ ପରିବେଷ୍ଟିତ ରାମଗିରି ଅଞ୍ଚଳକୁ ପ୍ରଜାମାନଙ୍କ ଭଲମନ୍ଦ ବୁଝିବାକୁ ଯାଇଥିଲେ। ସେହି ସମୟରେ ଜୟପୁର ରାଜାଙ୍କ ରାମଗିରି ପ୍ରତିନିଧି ରାଜାଙ୍କୁ ଆଜ୍ଞା ମାଗି ଗୋଟିଏ ଗୁପ୍ତ କଥା କହିବାକୁ ଚାହିଁଲେ। ରାଜା ଆଜ୍ଞା ଦେଲେ। ନିର୍ଭୟରେ କ'ଣ ଘଟଣା କୁହନ୍ତୁ ତ, ପ୍ରତିନିଧି କଥା ଆରମ୍ଭ କଲେ। ଥରେ ରାମଗିରି ଅଞ୍ଚଳର ଜଣେ ଯୁବକକୁ କିଛି ବନ୍ୟଜନ୍ତୁ ଶିକାର ପାଇଁ ସେ ଜଙ୍ଗଲକୁ ପଠାଇଥିଲେ ଏବଂ ଆଦେଶ ପାଇ ଯୁବକ ବି ଜଙ୍ଗଲ ଭିତରକୁ ଚାଲିଗଲେ, କିନ୍ତୁ ସେଦିନ ସେ କିଛି ଜନ୍ତୁ ପାଇଲେ ନାହିଁ। ବହୁ କଷ୍ଟରେ ବହୁତ ବୁଲିବା ପରେ ଗୋଟିଏ ହରିଣକୁ ଦେଖିଲେ ଏବଂ ତା ପଛରେ ଗୋଡ଼ାଇଲେ। କିଛି ସମୟ ପିଛା କରିବା ପରେ ହରିଣଟି ଗୋଟିଏ ପାହାଡ଼ ଉପରେ ଚଢ଼ିଗଲା, ସେଠାରେ ଥିବା ଗୁମ୍ଫା ଭିତରେ ପ୍ରବେଶ କଲା। ସବଳ ଯୁବକ ବି ତା ପଛେ ପଛେ ଗୁମ୍ଫାରେ ପ୍ରବେଶ କଲେ, କିନ୍ତୁ ସେ ହରିଣକୁ ପାଇଲେ ନାହିଁ, ବରଂ ଶୂନ୍ୟ ବାଣୀଟିଏ ଶୁଣିବାକୁ ପାଇଲେ। ଏହା ମୋର ବାସସ୍ଥାନ ଓ ଏଠାରେ ଶିକାର କରିବା ନିଷେଧ। ସେହି ସମୟରେ ସେ ଦେଖିଲେ ଗୋଟିଏ ବିରାଟ କାୟ ଶିବଲିଙ୍ଗ। ସବର ଯୁବକର ଗୋଟିଏ ଆଖି ଜନ୍ମରୁ ଖରାପ ଥିଲା, ଶିବଲିଙ୍ଗ ଦେଖିବା ମାତ୍ରେ ତାର ଜନ୍ମରୁ ଖରାପ ଥିବା ଆଖି ଆପେ ଆପେ ଭଲ ହୋଇଗଲା। ଏତିକି ବେଳେ ଶୂନ୍ୟ ଆଦେଶ ମିଳିଲା, ଏଠାରୁ ଫେରିଯାଅ, ଏଠାରେ ଯାହା ଘଟିଲା କାହାକୁ କିଛି କହିବ ନାହିଁ, ଯଦି କହିବ ସେହି କ୍ଷଣେ ତମେ ମୃତ୍ୟୁବରଣ କରିବ। ଏହା ଶୁଣି ଯୁବକ ଜଣକ ଫେରି ଆସିଲେ, ରାଜାଙ୍କ କଟୁଆଳ ପାଖରେ ପହଞ୍ଚି କହିଲେ କିଛି ଶିକାର ମିଳିଲାନି। କଟୁଆଳ ଦେଖିଲେ ଯୁବକର ଖରାପ ଥିବା ଆଖିଟି ଠିକ୍ ହୋଇଯାଇଛି। ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କିପରି ତୋ ଆଖି ଠିକ୍ ହେଲା? କିନ୍ତୁ ଯୁବକ ପୁରା ଚୁପ୍ ରହିଲେ, କିଛି ଉତ୍ତର ଦେଲେ ନାହିଁ। କଟୁଆଳ ଯେତେବେଳେ ମୃତ୍ୟୁଦଣ୍ଡର ଭୟ ଦେଖାଇ ପଚାରିଲେ, ସେ ବାଧ୍ୟ ହୋଇ ସବୁ ଘଟଣା କହିଗଲେ। ସଙ୍ଗେ ସଙ୍ଗେ ଯୁବକର ମୃତ୍ୟୁ ଘଟିଲା। ମହାରାଜା ସବୁ ଘଟଣା ଶୁଣିବା ପରେ ଦିନଟିଏ ସ୍ଥିର କଲେ, ସୈନ୍ୟ ସାମନ୍ତଙ୍କ ସହ ବାହାରିଲେ ଘଞ୍ଚ ଜଙ୍ଗଲ ରାସ୍ତାରେ। ଗୁପ୍ତେଶ୍ୱର ଗୁମ୍ଫା ଅନ୍ୱେଷଣରେ ବହୁ କଷ୍ଟରେ ଯାତ୍ରା କରି ପହଞ୍ଚିଲେ ଗୁମ୍ଫା ନିକଟରେ। ମହାପ୍ରଭୁ ଗୁପ୍ତେଶ୍ୱରଙ୍କ ଦର୍ଶନ କରି ନିଜକୁ ଧନ୍ୟ ମନେ କଲେ, ଆଉ ଗୁପ୍ତରେ ମହାପ୍ରଭୁ ପୂଜା ପାଉଥିବାରୁ ରାଜାଙ୍କ ପାଟିରୁ ଆପେ ଆପେ ବାହାରିଗଲା, ଗୁପ୍ତରେ ଅଛ ଗୁପ୍ତେଶ୍ୱର। ସେହିଦିନଠୁ ତାହାକୁ ଗୁପ୍ତେଶ୍ୱର ଭାବରେ ସମସ୍ତେ ଜାଣିଲେ। ସେବେଠୁ ଗୁପ୍ତେଶ୍ୱର ଗୁମ୍ଫାକୁ ଯିବା ଆସିବା କରିବା ପାଇଁ ରାସ୍ତା କାମ ଆରମ୍ଭ ହେଲା। କୋରାପୁଟର ବହୁ ପୁରାତନ ଶୈବପୀଠ ଗୁପ୍ତେଶ୍ୱର ଓଡ଼ିଶାର ଅନନ୍ୟ ଆକର୍ଷଣ। ପ୍ରାକୃତିକ ଶୋଭାରାଜିରେ ଗୁମ୍ଫା ଭିତରେ ପୂଜା ପାଉଛନ୍ତି ମହାଦେବ, ଯାହାକୁ ଦେଖିବା ଅନେକଙ୍କର ଇଚ୍ଛା ଥାଏ। କାହା ପାଟିରୁ ନା କାହା ପାଟିରୁ ଆପଣ କହିବାର ଶୁଣିଥିବେ, ଯଦି କୋରାପୁଟ ଯିବା ତେବେ ଗୁପ୍ତେଶ୍ୱର ନିଶ୍ଚିନ୍ତ ଯିବା। ତେବେ ଏ କାହାଣୀଟି ଶୁଣିବା ପରେ ଆପଣ ବି ଥରେ ବୁଲି ଆସିବାକୁ ନିଶ୍ଚିନ୍ତ ବ୍ୟବସ୍ଥା କରନ୍ତୁ, ଆଉ ଡେରି କରନ୍ତୁନି। ବ୍ୟୁରୋ ରିପୋର୍ଟ, ଆର୍କାସ୍ ନ୍ୟୁଜ୍।